କୁକୁର କବଳରେ ପଡ଼ି ଆକ୍ରମଣର ଶିକାର ହୋଇଥିବା ଛୁଆ ହରିଣକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ତିରିଡ଼ା ଗ୍ରାମର ଗୌରାଙ୍ଗ ଦାସ ଜମିରେ କାମ କରୁଥିବା ବେଳେ ଏକ ଛୁଆ ହରିଣକୁ ଦୁଇଟି କୁକୁର ଆକ୍ରମଣ କରୁଥିବା ଦେଖି ଗୌରାଙ୍ଗ ସେଠାରୁ ଉଦ୍ଧାର କରି ଗ୍ରାମକୁ ଆଣିଥିଲେ। ହରିଣର ଗୋଟାଏ ଗୋଡ଼ କୁକୁର କାମୁଡ଼ାରେ କ୍ଷତାକ୍ତ ହୋଇ ରକ୍ତସ୍ରାବ ହେଉଥିଲା। ସ୍ଥାନୀୟ ରମେଶ ଚନ୍ଦ୍ର ପୋଲି ଏନେଇ ଗଣମାଧ୍ୟମ ପ୍ରତିନିଧିକୁ ଖବର ଦେବା ପରେ ସମାଧିକ ସୁଶାନ୍ତ କୁମାର ପଟ୍ଟନାୟକ ଏନେଇ ଖଲିକୋଡ଼ ବନ ବିଭାଗ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ ଏବଂ ପ୍ରାଣୀ ଚିକିତ୍ସାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତତ୍କ୍ଷଣାତ୍ ପଶୁ ଡାକ୍ତର ଓ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଛୁଆ ହରିଣକୁ ଉଦ୍ଧାର କରି ଚିକିତ୍ସା ପାଇଁ ନେଇଥିବା ଜଣାପଡ଼ିଛି। ଗ୍ରାମବାସୀ ଓ ସାମ୍ବାଦିକଙ୍କର କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଛନ୍ତି ବନ ବିଭାଗ କର୍ମଚାରୀ। କ'ଣ କହିବେ, ହରିଣଟି କେଉଁଠୁ ଆସିଲା, କେମିତି ଉଦ୍ଧାର ହେଲା? ସେଇଟା ସେ ବାବୁ ମୋତେ ଯାଇକିରି ଖବର କଲେ ଯେ ହରିଣଟାକୁ କୁକୁର ଗୋଡ଼େଇକିରି କାମୁଡ଼ିକିରି ତାକୁ ଗୋଡ଼ ହାତ ଭାଙ୍ଗିକିରି ତାକୁ ନଷ୍ଟ କରିଦେଇଛନ୍ତି, ଆଉ ତାକୁ ଘଉଡ଼େଇକି କୁକୁରମାନଙ୍କୁ ଘଉଡ଼େଇକିରି ତାକୁ ଉଦ୍ଧାର କରିକିରି ଆଣିକିରି ମୋ ପାଖରେ ପହଞ୍ଚାଇଲେଣି। ପହଞ୍ଚାଇଲା ପରେ ମୁଁ ଆମର ପଶୁ ଡକ୍ଟରକୁ କହିଲି, ଆଉ ଆମର ମିଡ଼ିଆବାଲାଙ୍କୁ କହିବା ପରେ ସେମାନେ ସମସ୍ତେ ଆସି ତାକୁ ଉଦ୍ଧାର କଲେ। ଆମେ ଚାହୁଁଛୁ ଯେ ବନ ବିଭାଗକୁ ଆମେ ତ ଜଣେଇଲୁ, ସେମାନେ ଆସି ଆକୁ ଉଦ୍ଧାର କରି ନେଇ ଗୌରାଙ୍ଗ ଦାସ ହରିଣଟି କେଉଁଠି ଆହତ ହେଉଥିଲା? କୁକୁର ଗୋଡ଼େଇକି ତାକୁ ଧରିଦେଲେ, ଧାନ ବିଲ ରୁଆ ହେଉଥିଲା, ତାପରେ ଦେଖିଲି ତ ତାକୁ ଧରିକି କାମୁଡ଼ି ଦେଲେ, ତ ଧରିକି ଉଦ୍ଧାର କରିକି ଧରିକି ଆସିଲି। ଆପଣମାନଙ୍କୁ ଜଣେଇଲି ତାଙ୍କୁ କେମିତି ଉଦ୍ଧାର କର। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।